ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସୁଛି। ଫାଇନାଲି ଏହି ତାରିଖରେ ମିଳିବ ପିଏମ୍ କିଷାନର 13ତମ କିସ୍ତି 4000 ଟଙ୍କା। ଯଦି ଆପଣମାନେ ଜଣେ ଜଣେ ପିଏମ୍ କିଷାନର ହିତାଧିକାରୀ, ତାହେଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମସ୍ତ ଚାଷୀ ଅପେକ୍ଷା କରି ରହିଛନ୍ତି କେବେ ମିଳିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ଫାଇନାଲ ସବୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଏବେ ଏବେ ମୋଦି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, କେବେ ମିଳିବ ପିଏମ୍ କିଷାନର 13ତମ କିସ୍ତି ଟଙ୍କା, ତା ସହ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବା ଏଥର ମିଳିବ କେତେ ଟଙ୍କା, 2000 ନା 4000, କେତେ ଟଙ୍କା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହ କେଉଁମାନଙ୍କୁ ମିଳିବ ନାହିଁ ଟଙ୍କା, ଏହି ସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତେବେ ଆସନ୍ତୁ ଜାଣିବା କେଉଁ ତାରିଖରେ ମିଳିବ ଟଙ୍କା। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଏଥର 12 କୋଟି 11 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏହି ମାସର ଶେଷରେ ମିଳିବାକୁ ଯାଉଛି ପିଏମ୍ କିଷାନ 11ତମ କିସ୍ତି। ଏପ୍ରିଲ ଏବଂ ଜୁଲାଇର କିସ୍ତି ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ପଠାଯାଏ। ଅଗଷ୍ଟ ଏବଂ ନଭେମ୍ବର କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଟ୍ରାନ୍ସଫର ହୁଏ। ଡିସେମ୍ବର ମାସ ଏବଂ ମାର୍ଚ୍ଚ ମାସ କିସ୍ତି ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ପଠାଯାଏ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ ଇ-କେୱାଇସି ବାଧ୍ୟତାମୂଳକ। ଯଦି କେହି ଇ-କେୱାଇସି କରିନାହାନ୍ତି, ତେବେ ସେ ଯୋଜନାର ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ସରକାର ମଧ୍ୟ ଏହାର ଶେଷ ତାରିଖ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ଚାଷୀମାନେ 31 ମେ 2022 ସୁଦ୍ଧା ଇ-କେୱାଇସି କରିପାରିବେ। ସୂଚନାଯୋଗ୍ୟ କଥା ଏହା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11 କିସ୍ତି ପାଇଁ ସରକାର ଇ-କେୱାଇସି ବାଧ୍ୟତାମୂଳକ କରିଛନ୍ତି। ତେବେ ଏହାର ଶେଷ ତାରିଖ ମଧ୍ୟ ମେ 31କୁ ବୃଦ୍ଧି କରାଯାଇଛି। ଏହି ଯୋଜନାର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି ଏବଂ ଏହା ତିନୋଟି କିସ୍ତି ଆକାରରେ ଆସିଥାଏ। ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ନିୟମ ଲାଗୁ ହୋଇଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିର ପଇସା ଆସିବନି। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା କୌଣସି ବି ଲୋକଙ୍କୁ ଏହି ସ୍କିମ୍ର ଲାଭ ଆଉ ମିଳିବନି। ତେବେ ଦର୍ଶକ ବନ୍ଧୁ, ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ପ୍ରଥମେ ଆପଣ www.pmkisan government in ୱେବସାଇଟ୍କୁ ଯାଆନ୍ତୁ ଏବଂ ଫାର୍ମର କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲେବର ତାଲିକା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନିଜର ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ଏବଂ ଗ୍ରାମର ନାମ ସେଠାରେ ଟାଇପ୍ କରନ୍ତୁ। ଏହାପରେ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କ ଷ୍ଟାଟସ୍ ଆପଣ ଦେଖିପାରିବେ।